ନବଜାତକୁ ବି ଛାଡ଼ିଲେଣି। ଶେଷରେ ନିଜର ପାପକୁ ଲୁଚାଇବାକୁ ଯାଇ ନବଜାତ ଶିଶୁର ଗଣ୍ଡିରେ ମୁଣ୍ଡକୁ ଅଲଗା କରି ଫୋପାଡ଼ିଦେଲେ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ୍ ଥାନା ଅନ୍ତର୍ଗତ ବୁଢ଼ାପଡ଼ା ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ଏକ ନବଜାତ ଶିଶୁପୁତ୍ରର ଗଣ୍ଡିରୁ ମୁଣ୍ଡକୁ କେହି ଅଲଗା କରି ଫୋପାଡ଼ି ଦେଇଛି। ଆଜି ସକାଳୁ ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁପୁତ୍ରର ଶବ ଉଦ୍ଧାର କରିଛି। ଶବ ବିବିଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ କେହି କୁମାରୀ ମା ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଏଠାରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଶିଶୁପୁତ୍ରକୁ ଏପରି ନୃଶଂସ ଭାବେ ହତ୍ୟା ନ କରି ଜୀବନ୍ତ ଅବସ୍ଥାରେ ଛାଡ଼ି ଦେଇଥିଲେ କେହି ନା କେହି ତାକୁ ଲାଳନ ପାଳନ କରିଥାନ୍ତେ ବୋଲି ଲୋକମାନେ କୁହାକୁହି ହେଉଛନ୍ତି। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାକଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।